ତମ ନାଁଟା କଣ କହିଲ? ମୋ ନାଁ ହଉଛି ଘଣ୍ଟେଶ୍ୱର ନାହକ। ନାହାକ। ତମ ପୁଣି ବ୍ରାହ୍ମଣ ତୁ ପୂଜା କରୁଛ? ନା ନାହକ ମାନେ ବୈଷ୍ଣବ। ବୈଷ୍ଣବ ଯେ ମାନେ ଆମେ ହଉଛୁ ମାନେ ବ୍ରାହ୍ମଣଙ୍କର ପାଖ ଲୋକ। ଆଚ୍ଛା ବ୍ରାହ୍ମଣ ଯେତେବେଳେ ଫୁଲ ଟାଇମ ଦେଇପାରୁନାହାନ୍ତି ଗଣେଶ ପୂଜା ବେଳେ ତ ତମେ ସବୁ ଦେଖୁଥିବ ହଳଦିଆ ଗାମୁଛା ଯିଏ ପିନ୍ଧିଲା ଡିମାଣ୍ଡ। ଥରେ ମୋ ଧନ ପରା ଯାଇକି ସେମାନଙ୍କୁ ପଚାରିକି ତମେ ଦେଖ କୋଉଟା ଦେଖିବ ତା ଭିତରୁ ମିଶ୍ର ପଣ୍ଡା ପ୍ରସାଦପତି ଆଚାର୍ଯ୍ୟ ଥିବ ସେ ଭିତରୁ ଅଧ୍ୟୟ ହଉଛନ୍ତି ନାୟକ। ବୁଝିପାରୁଛ ନା କେତେବେଳେ ମୋ କଥା ମାନେ ପ୍ରାକ୍ଟିକାଲି ସେମାନଙ୍କୁ ଯାଇକି କେତେବେଳେ ପଚାର। ମୋର କହିବାର କଥାଟା ଆମେ ହଉଛୁ ଦେବବଂଶ। ଆମେ ବସିଯିବୁ ମାନେ ଭଗବାନ ସେଠିକି ପଳେଇ ଆସିବୁ। ଆଚ୍ଛା ବର୍ତ୍ତମାନ ତମେ କଣ କରୁଛ ଛାଡ ସେ କଥାଟା ମୁଁ କଣ ବର୍ତ୍ତମାନ ମୁଁ ଗୋଟେ ସେ ଅଟୋ ବିକିକି ପାନ ଦୋକାନ କରିଛି। ପ୍ରତିଷ୍ଠା ଲାଗି କାଲି ସକାଳୁ ତମକୁ ଯେ ଡାକୁଛି ତମେ ପ୍ରତିଷ୍ଠା କରିଦେ। ଟାଇମ ହଉନି ରେ ସକାଳୁ ତ ପ୍ରବଳ ଦୋକାନ ଗୁଡାକ ଏରିଆ ତୁ ଗାଡି ରଖ ମୁଁ ଯାଉଛି ଗାଡି ରଖ। ହଁ ଟିକେ ନହେଲେ ମୋ ଆଡେ ଟିକେ ଟାଇମ ହଉନି ନା ସେ ସେପଟେ ସେ ରହିଲା ଇନୁ ବ୍ୟୁଟି ପାର୍ଲର ଏପଟେ ରହିଲା ଟିକିର ସେ ଡ୍ରାଇଭର ଦୋକାନ ସେପଟେ ସେ ବଣିଆ ଆମକୁ ଦୋକାନ ଇଏ ସବୁ ଦୋକାନ ମାନେ ଟୋଟାଲି ମାର୍କେଟ ଯାକ ମତେ କଭର କରିବାକୁ ପଡୁଛି। ମତେ ଲୋକ ଘଣ୍ଟ ଭାଇନା ବୋଲି ଡାକୁଥିଲେ ଏବେ କିଛି ଏକ୍ସପ୍ରେସ ଭାଇନା ବୋଲି ମତେ ଡାକିଲେ ମାନେ ଏତେ ସ୍ପିଡ ରେ ମୁଁ ଯାଉଛି। ତମେ ଟିକେ ମୋ ଅଟୋଟା ପୂଜା କରିଦିଅ ସେଇଥିପାଇଁ ମୁଁ ଡାକିଲି। ଆଚ୍ଛା ଆଉ କେତେ ଷ୍ଟାଣ୍ଡାର୍ଡ ର ପୂଜା ତମର ଦରକାର? ଷ୍ଟାଣ୍ଡାର୍ଡ ପୁଣି କଣ? ଷ୍ଟାଣ୍ଡାର୍ଡ ତମେ ଜାଣିନ ମାନେ 10 ଟଙ୍କିଆ ପୂଜା 50 ଟଙ୍କିଆ ପୂଜା 100 ଟଙ୍କିଆ ପୂଜା 200 ଟଙ୍କିଆ ପୂଜା କୋଉ ଷ୍ଟାଣ୍ଡାର୍ଡ ତମର ଦରକାର? 10 ଟଙ୍କିଆ 50 10 ଟଙ୍କା ପୂଜା ଯୋଉଟା ମୁଁ କରିବି ସେଟାରେ ଡାଇରେକ୍ଟ ତମର ଆଖୁ ନିରରେ ପୁରା ଯୋଉ ସେଗୁଡା ସବୁ ଥିବ ସେଗୁଡା ଲାଗିବନି ତାଙ୍କର ମାନେ ପଞ୍ଚାମୃତ ଭୋଗ ଯୋଉ ଆଣିଥିବ ସେଟା ଜାଗା ଥିବ ସେଗୁଡା ଶୁଣିବା ନାହିଁ ଆମେ। ମୁଁ ଖାଲି ବସିଯିବି କହିବି ଠାକୁରେ ମାନେ ଆମେ ଆମ କଥା ଶୁଣିବେ ନା ତମ କଥା ଶୁଣିବେନି ତମେ ସାର୍ ଆମେ ସବୁ ଦେବବଂଶୀ ଠାକୁରେ ତମେ ଆମ ସୁଶୀଳା ଦୋକାନଟେ କରିଛି କି ଦେଖୁଛ 10 ଟଙ୍କା ଯଦି ତମେ ସେଟାକୁ ସହି କରିଦେଲ ତାହେଲେ ମୁଁ ଠାକୁର ଟିକେ ଦେଖୁଥିବ ଠାକୁର ଆସିବେ ଡାଇରେକ୍ଟ ଦୋକାନ ଆସି ବସିବେ କଥାବାର୍ତ୍ତା ଆମେ ହବା ଯେ ଠାକୁର ଟିକେ ନଜର ପକେଇଲା ଠାକୁର ମତେ କହିବେ ତା ଦୋକାନରେ ଏଇଟା ସଜା ମୁଁ ଦୋକାନ 200 ଟଙ୍କା ଡାଇରେକ୍ଟ ଠାକୁର ଆସିବେ ବ୍ରାଞ୍ଚ ଅଫିସ କରିକି ତୋ ଦୋକାନରେ ବସିବେ। ତମେ ଡାକିଲେ ଠାକୁର ଆସିକି ମୋ ଦୋକାନରେ ବସିବେ। ଆରେ ବ୍ରାହ୍ମଣକୁ ତମେ କହିବ ବୋଲି ଭାବିଛ କିରେ ଧନ ଡାଇରେକ୍ଟ ଡାକିବି ପ୍ରଭୁ ତମେ ଆସ ତା ଦୋକାନକୁ ଠାକୁର ଆସିବେ ଏବଂ ତୋ ଦୋକାନକୁ